ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ନାରୀମାନେ ନୂତନ ଆଭୂଷଣ ଧାରଣ କରିବାର ନିୟମ, କ'ଣ କଲେ ଆପଣମାନେ ଐଶ୍ୱଲକ୍ଷଣୀ ହେବେ, ସୌଭାଗ୍ୟବତୀ ହେବେ ଏବଂ ଆପଣଙ୍କର ଯଦି ବିଧବା ଦୋଷ ଥିବ ତାହେଲେ ତାହା କଟିଯିବ, ବିଧବା ଦୋଷ ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ସର୍ବପ୍ରଥମେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ତାକି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ତ୍ରୀ ଲୋକମାନଙ୍କର ପ୍ରଧାନ ଗୁରୁ ହେଉଛନ୍ତି ତାଙ୍କର ସ୍ୱାମୀ। ତେଣୁ ସ୍ୱାମୀଙ୍କ ମଙ୍ଗଳାର୍ଥେ ସ୍ତ୍ରୀମାନେ ସୁନା, ରୂପା, ଶଙ୍ଖ, ରତ୍ନ, ଶଙ୍ଖା, ଚୁଡ଼ି ଧାରଣ କରିବାର ବାର, ତୀର୍ଥ, ନକ୍ଷତ୍ର ଥାଏ। ଶୁଭ ତିଥିରେ ବ୍ୟବହାର କଲେ ସ୍ତ୍ରୀମାନେ ଅୟସୁଲକ୍ଷଣୀ ହେବା ସହିତ ତାଙ୍କର ବିଧବା ଦୋଷ ଲାଗେ ନାହିଁ, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ସେଥିପାଇଁ ନିୟମ ଅନୁସାରେ ବ୍ୟବହାର କରାଯାଏ, ଯଥା ସୋମବାର, ବୁଧବାର, ଗୁରୁବାର ଓ ଶୁକ୍ରବାର। ଏହି ବାରମାନଙ୍କରେ ଅଳଙ୍କାର ବ୍ୟବହାର କଲେ ସ୍ତ୍ରୀମାନେ ସୁଲକ୍ଷଣୀ ହୁଅନ୍ତି। ଆଉ ଶୁଭ ତିଥି ହିସାବରେ ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ ଓ ତ୍ରୟୋଦଶୀ ଏବଂ ଏହି ଉତ୍ସବ ଦିବସରେ ଧାରଣ କଲେ ସୁଲକ୍ଷଣୀ ହୁଅନ୍ତି। ଏଇ ଯେଉଁ ତିଥି ବିଷୟରେ ମୁଁ କହିଲି, ସେଇଟା ହେଲା ଅଳଙ୍କାର ଧାରଣ କରିବାର ନିୟମ। ତାପରେ ନକ୍ଷତ୍ର ହିସାବରେ ପୁଷ୍ପା, ହସ୍ତା, ପୁନର୍ବସୁ, ମଘା, ଅନୁରାଧା, ମୃଗଶିରା, ଧନିଷ୍ଠା, ଉତ୍ତର ଫାଲ୍ଗୁନୀ, ଉତ୍ତର ଷାଢ଼ା, ରୋହିଣୀ ଓ ଚିତ୍ରା ନକ୍ଷତ୍ରରେ, ନକ୍ଷତ୍ରମାନଙ୍କରେ ସ୍ତ୍ରୀ ଲୋକମାନେ ରତ୍ନାଦି ଯଦି ଧାରଣ କଲେ ଲକ୍ଷ୍ମୀ ସ୍ୱରୂପା ଏବଂ ଧନଜନରେ ଶାନ୍ତି ମିଳେ। ଯେଉଁ ସ୍ତ୍ରୀ ଚଞ୍ଚଳାମତୀ, ସବୁ କାର୍ଯ୍ୟରେ ଲକ୍ଷ୍ୟ ଥିବାରୁ ସେ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ତାଙ୍କୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି ନାହିଁ, ସେ ଲକ୍ଷ୍ମୀଙ୍କୁ ବଶୀଭୂତ କରି ରଖିପାରନ୍ତି। ସ୍ତ୍ରୀ ଲୋକମାନେ ଯଦି ସନ୍ଧ୍ୟା ସମୟରେ ଶଙ୍ଖର ନାଦ କରିବେ, ହୁଳହୁଳି ଉଚ୍ଚାରଣ କରିବେ, ମାନେ ସ୍ତ୍ରୀ ଲୋକମାନଙ୍କର ପ୍ରଧାନ ମନ୍ତ୍ର ହେଉଛି ହୁଳହୁଳି। ଯଦି ହୁଳହୁଳି ଉଚ୍ଚାରଣ କରିବେ, ସେ ଘରେ କେବେ ଅଶାନ୍ତି ରହିବନି। ସେ ଘରେ ମାନେ ଯେଉଁ ଲୋକମାନେ ଥିବେ, ସ୍ୱର୍ଗତୁଲ୍ୟ ମନେ ବାଞ୍ଛିତ ଫଳ ପ୍ରାପ୍ତି ହୁଅନ୍ତି ଏବଂ ସପରିବାର ଶାନ୍ତିରେ କାଳଯାପନ କରନ୍ତି। ଆଉ ଆପଣ ଶଙ୍ଖନାଦ ସନ୍ଧ୍ୟାରେ ତ ନିହାତି କରିବେ, କିନ୍ତୁ ଯଦି ପାରିବେ ସକାଳେ ସନ୍ଧ୍ୟାରେ ଦୁଇ ବେଳା କଲେ ଆହୁରି ଶୁଭ ହୋଇଥାଏ। ତ ମାନେ ଆପଣମାନେ ଆଉ ଆପଣ କ'ଣ କରିବେ, ସିନ୍ଦୁରର ବ୍ୟବହାର କରନ୍ତୁ। ଯେଉଁ ନାରୀ ମାନେ ସିନ୍ଦୁରର ବ୍ୟବହାର କରିଥାଏ, ସେ ନାରୀର ସ୍ୱାମୀ ଦୀର୍ଘାୟୁ, ଧନବାନ, ଗୁଣବାନ ଓ ସୌଭାଗ୍ୟବାନ ହୁଅନ୍ତି। ସିନ୍ଦୁର ଟୋପା ଅର୍ଥାତ୍ ବ୍ରହ୍ମବିନ୍ଦୁ ଅର୍ଦ୍ଧମାତାନ୍ଦ୍ରୀ ରେ ଲଗାଇବା ଉଚିତ। ତ ଆପଣମାନେ ଯଦି ଏଇସବୁ କାର୍ଯ୍ୟ କରିବେ, ଆପଣମାନଙ୍କର ସ୍ୱାମୀ ସୌଭାଗ୍ୟବାନ ହେବେ, ଧନବାନ ହେବେ, ଗୁଣବାନ ହେବେ ଏବଂ ଦୀର୍ଘାୟୁ ହେବେ। ଏଇଠି ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ ଯେ ଆମେ ଏଇ ଅର୍ଣ୍ଣାମେଣ୍ଟ ବା ଗହଣା ଗଣ୍ଠି ବା ଅଳଙ୍କାର ଏସବୁ ପିନ୍ଧିବା ପାଇଁ କ'ଣ ଏତେ ଦେଖିବୁ, ତିଥି, ନକ୍ଷତ୍ର, ବାର, ଏତେ ସବୁ? ବହୁ ଜଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ। ତ ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିଛି, ଯେଉଁମାନଙ୍କର ବିଧବା ଦୋଷ ଥିବ ବା ମନରେ କିଛି ତାଙ୍କୁ ଲାଗୁଥିବ, ନେଗେଟିଭିଟି ଆସୁଥିବ ବା ତାଙ୍କର ଯଦି କିଛି ରିଷ୍ଟ ଅଛି ବୋଲି ସେମାନେ ଜାଣୁଥିବେ, ତାହେଲେ ଏମିତି କଲେ ନିଶ୍ଚୟ ତାଙ୍କର ସେ ରିଷ୍ଟ ଖଣ୍ଡନ ହେବ। କିଛି ପାଇବାକୁ ହେଲେ ତ କିଛି ହରାଇବାକୁ ପଡ଼େ। ଆଉ ଆପଣମାନେ ଭାବନ୍ତୁନି ଏସବୁ କଷ୍ଟ। ପ୍ରତ୍ୟେକ କ୍ୟାଲେଣ୍ଡରରେ ତିଥି ନକ୍ଷତ୍ର ଆପଣମାନଙ୍କର ଦେଇଥାଏ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ସୁଲକ୍ଷଣୀ ହେବା ପାଇଁ, ସୌଭାଗ୍ୟବତୀ ହେବା ପାଇଁ, ତାଙ୍କର ସ୍ୱାମୀଙ୍କର ଯଦି ହେଉନି, ମାନେ ଲାଇଫରେ ଡେଭଲପ୍ ହେଉନି ବୋଲି ସେମାନେ ଫିଲ୍ କରୁଛନ୍ତି, ନିହାତି ଭାବରେ କରିକି ଦେଖନ୍ତୁ। ଏସବୁ ଶାସ୍ତ୍ରରେ ଉଲ୍ଲେଖ ଅଛି। ଆମେମାନେ କିଏ? ନିଜେ ଆମେ କିଛି ତ ଆଉ ଆମେ ନିଜେ ଆକୁ ଏଇ ନିୟମ ବନେଇନୁ ନା। ତେଣୁ ଆପଣମାନେ ଏଇ ନିୟମ ଫଲୋ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କହିବେ ଆଉ କମେଣ୍ଟ ଲେଖିବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଅନ୍ୟ କିଛି ଭିଡ଼ିଓ ବିଷୟରେ ଜାଣିବାର ଥିବ, ତାହେଲେ ମୋତେ ଆପଣମାନେ ଲେଖିଲେ ମୁଁ ଟ୍ରାଏ କରିବି ସେ ଭିଡ଼ିଓ ବି ଆପଣମାନଙ୍କ ପାଇଁ ବନେଇବା ପାଇଁ। ରହିଲି, ଜୟ ଜଗନ୍ନାଥ।